ଭାରତୀୟ ମହିଳା ନିଜ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ପାକିସ୍ତାନ ଯିବା ପରେ ସେଠାରେ ଏବେ ତାଙ୍କୁ ମିଳିଛି 40 ଲକ୍ଷ ଟଙ୍କାର ଘର। ପାକିସ୍ତାନର ଜଣେ ବଡ଼ ବ୍ୟବସାୟୀ ଏହି ଘର ଅଞ୍ଜୁଙ୍କୁ ଭେଟି ଦେଇଥିବା ଚର୍ଚ୍ଚା ହେଉଛି। କେବଳ ଘର ନୁହେଁ, ମାଗଣା କପଡ଼ା ଅନ୍ୟାନ୍ୟ ଦାମୀ ସାମଗ୍ରୀ ମଧ୍ୟ ଅଞ୍ଜୁଙ୍କୁ ପାକିସ୍ତାନରେ ଗିଫ୍ଟ ଆକାରରେ ମିଳୁଛି। ଏପଟେ ପାକିସ୍ତାନରୁ ଭାରତକୁ ଆସିଥିବା ସୀମାଙ୍କୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ଏଜେନ୍ସି। ସୀମାଙ୍କର ଦୁବାଇ ଲିଙ୍କ ଥିବା ନେଇ ଆଶଙ୍କା କରାଯାଉଥିବା ବେଳେ ପାକିସ୍ତାନ ପହଞ୍ଚିଥିବା ଅଞ୍ଜୁଙ୍କର ମଧ୍ୟ ଦୁବାଇ ଲିଙ୍କ ଥିବା ନେଇ ସନ୍ଦେହ କରୁଛି ପାକ୍ ଏଜେନ୍ସି। ଆଉ ଏହା ମଧ୍ୟରେ ଜୟପୁର ଏୟାରପୋର୍ଟରୁ ଆଉ ଜଣେ ନାବାଳିକାଙ୍କୁ ଧରିଛି ପୋଲିସ। ନାବାଳିକା ଜଣକ ଇନଷ୍ଟାଗ୍ରାମ ବନ୍ଧୁଙ୍କୁ ଦେଖା କରିବାକୁ ପାକିସ୍ତାନ ଯାଉଥିଲେ, କିନ୍ତୁ ପାସପୋର୍ଟ ଦେଖାଇ ପାରିନଥିଲେ। ପଚରାଉଚରା କରାଯିବାରୁ ଜଣାପଡ଼ିଥିଲା ଯେ 3 ବର୍ଷ ତଳେ ପାକିସ୍ତାନରୁ ନିଜ ମାଉସୀଙ୍କ ସହ ସେ ଭାରତ ଆସିଥିଲେ। ତେବେ ତାଙ୍କ ମାଉସୀ କିଭଳି ଆସିଥିଲେ ତାର କୌଣସି ତଥ୍ୟ କିନ୍ତୁ କାହା ପାଖରେ ନାହିଁ। ତେଣୁ ଏଇଭଳି ଯେଉଁ ଘଟଣାଗୁଡ଼ିକ ଘଟୁଛି, ଗୋଟେପଟେ ପ୍ରଥମେ ସୀମା ହାଇଦର ଭାରତକୁ ଆସିଲେ ନିଜ ପ୍ରେମିକଙ୍କ ସହିତ ରହିବା ଲାଗି, ନିଜ ବୟଫ୍ରେଣ୍ଡଙ୍କ ସହିତ ରହିବା ଲାଗି, ଏଠି ରହିବେ ଫେରିବେ ନାହିଁ କହିଲେ। ଅଞ୍ଜୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ଆସିଲେ। ଅଞ୍ଜୁ ବର୍ତ୍ତମାନ ପାକିସ୍ତାନରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ସେ ପ୍ରି ୱେଡ଼ିଙ୍ଗ ଫଟୋ ସୁଟ୍ ମଧ୍ୟ କରିଛନ୍ତି। ଯେଉଁ କଥାଟି ମଧ୍ୟ ଚର୍ଚ୍ଚା ହେଉଛି, କୁଆଡ଼େ ଆଇଏସ୍ଆଇ ସେ ଫଟୋ ସୁଟ୍ କରିନାହିଁ ତ, ତାରି ଭିତରେ ତାଙ୍କୁ ଦାମୀ ଘର ଗିଫ୍ଟ ଆକାରରେ ଦିଆଯାଉଛି। ଆଉ ଏଠି ଯେଉଁଭଳି ଭାବରେ ଯେଉଁ ପାକିସ୍ତାନୀ ନାବାଳିକାଟି ଭାରତରେ ଆସି ରହିଥିଲା, ସେ ମଧ୍ୟ ଫେରିବା ପାଇଁ ପ୍ରଚେଷ୍ଟା କଲାବେଳେ ଧରା ପଡ଼ିଯାଇଛି। ଅର୍ଥାତ୍ ଇଏ କିଭଳି ଭାବରେ ସମ୍ଭବପର ହୋଇପାରୁଛି? ପାସପୋର୍ଟ, ଭିସା, ଏସବୁ ବିଷୟବସ୍ତୁ ଗୁଡ଼ିକ ଯେତେବେଳେ ରହିଛି, ଇଏ କେମିତି ସମ୍ଭବପର ହୋଇପାରୁଛି? ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ମାନେ ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଆସୁଛି, ଇଏ ସୀମା କେସ୍ ହେଉ ବା ଅଞ୍ଜୁଙ୍କ କେସ୍ ହେଉ ବା ଯେଉଁ ନାବାଳିକା କେସ୍ଟି ହେଉଛି ଯେଉଁ ଚର୍ଚ୍ଚା ଭିତରକୁ ଆସିଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଅନ୍ତତଃ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଏଗୁଡ଼ିକ କେମିତି ସମ୍ଭବପର ହୋଇଯାଉଛି, ସହଜରେ କେମିତି ଜଣେ ସୀମା ପାର ହୋଇଯାଉଛି ଆଉ ସୀମା ସେପଟୁ ଜଣେ ପଳେଇ ଆସୁଛି, ପୁଣି ସୀମା ଆରପଟକୁ ମଧ୍ୟ ଜଣେ ଯାଇପାରୁଛି। ଦେଖନ୍ତୁ, ଏଇ ଯୋଉ କେସ୍ କହୁଛନ୍ତି, ଏଇଟା ଗୋଟେ ବାକ୍ୟରେ ଏହା ହେଉଛି ହନିଟ୍ରାପ୍ ମ୍ୟାଟର। ହନିଟ୍ରାପ୍ ଏବେ ଯୋଉ ସୋସିଆଲ ମିଡିଆରେ ସେମାନେ ପ୍ଲାଟଫର୍ମରେ ନିଜେ ନିଜେ ଅଜ୍ଞାତ ବନ୍ଧୁତା କରିବା ଏବଂ ତା ସହିତ ଯେମିତି ପବ୍ଜି ଖେଳିବା ଏବଂ ଫେକ୍ ଆଇଡି ତିଆରି କରିବା, ଏବଂ ଏଇଟା ହେଉଛି ଗୋଟେ ଆଡମିନ୍, ଯୋଉ ଆଇଏସ୍ଆଇ ଆଡମିନ୍ ର ତାଙ୍କର ମେନ୍ କାରବା ହେଉଛି ଯେ ସେମାନେ ଏଇଭଳି ଭାବରେ ଆଇଡେଣ୍ଟିଫାଏ ବା ଅନ୍ଆଇଡେଣ୍ଟିଫାଏ ଭାବରେ ଗୋଟେ ଦେଶରେ ପଶିବେ ଏବଂ ପଶିଲା ପରେ ଗୋଟେ ସୋସିଆଲ ରିଲେସନସିପ୍ ଡେଭଲପ୍ କରିବେ, କଲା ପରେ ସେଇଠି କିଛି ତଥ୍ୟ ଚୋରି କରିବେ ଏବଂ ତାପରେ ତାଙ୍କର ଯୋଉ ପ୍ଲାନ୍ ଅଛି ସେ ପ୍ଲାନ୍ ଉପରେ ତାଙ୍କେ କାମ କରିବେ। ତେଣୁ ବର୍ତ୍ତମାନ ଯୋଉ ସୀମା କେସ୍ କୁହନ୍ତୁ, ଅଞ୍ଜୁ କେସ୍ କୁହନ୍ତୁ ବା ଯୋଉ ଜୟପୁର ଧାରାପଡ଼ା ନାବାଳିକା କେସ୍ କୁହନ୍ତୁ, ସମସ୍ତଙ୍କର ପଛପଟେ ଆଉ ଗୋଟେ ବୁଦ୍ଧି କାମ କରୁଛି। ତେଣୁ ବର୍ତ୍ତମାନ ଅଞ୍ଜୁ ଯେତେବେଳେ ଗଲା, ଆମେ ଦେଖିଛୁ ସେ କହିଲା ମୁଁ ଯାଉଛି ଜୟପୁର ବାହାର, ତାପରେ ସେ ବାପାଗଡ଼ କ୍ରସ୍ କରିକି ଗଲା ଏବଂ ଗଲା ପରେ ଏବେ ସେଠୁ ପହଞ୍ଚିକି ନିକାହ ନାମା ଏବଂ ଫଟୋସୁଟ୍ର ଯୋଉ ପ୍ରି ୱେଡିଂ ଫଟୋସୁଟ୍, ଏହାକୁ ବହୁତ କଷ୍ଟଲି, ବହୁତ ପ୍ରଫେସନାଲ। ସବୁଠୁ ବଡ କଥା, ଯିଏ ଫଟୋସୁଟ୍ କରୁଥିଲା ସେ ଭିଡିଓଗ୍ରାଫର ସବୁବେଳେ ତାଙ୍କ ସାଙ୍ଗରେ ରହୁଛି। ଯଦି ସେ ଭିଡିଓ ସୁଟର, ତାହେଲେ ସେ ସବୁ ତାଙ୍କ ଫ୍ୟାମିଲି, ତାଙ୍କ ମଝିରେ ବସିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ପାଇଟ ଦେବା, ମିଡିଆକୁ ଡିସ୍କସ୍ କରିବା ଏବଂ ମୁଁ ଡିଷ୍ଟ୍ରିକ୍ଟ ପ୍ରମୋଟର ହିସାବରେ ଗୋଟେ କ୍ଲାରିଫିକେସନ ଦେବା, ଏଥିରେ ଗୋଟେ ବୁଦ୍ଧି ନିହାତି କାମ କରୁଛି। ନହେଲେ ଏପରି ଯେଉଁ ବର୍ତ୍ତମାନ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ଆମେ ବର୍ତ୍ତମାନ କ୍ଲାଚ ପକେଇବା ଏବଂ ଗିଅର ପକେଇବା କହିଦେଉଥାଇ ପରକୁ ବୁଦ୍ଧି ନ ଦିଶ ଘରକୁ। ବର୍ତ୍ତମାନ ପାକିସ୍ତାନର ଯାହା ଅବସ୍ଥା, ଏ ସମୟରେ ଏପରି ଯୋଉ 40 ଲକ୍ଷର ଫ୍ଲାସ୍ ତାକୁ ଗିଫ୍ଟ ଦବା କଣ ମାନେ ରଖିଛି ଏଥିରେ? ତାଙ୍କର ଇକୋନୋମିକାଲ କ୍ଲାସେସ ଭିତରେ ବର୍ତ୍ତମାନ ତାଙ୍କ ସରକାରଙ୍କ ଠିକଣା, ପାକିସ୍ତାନରେ ଅନେକ ଧନୀ ବ୍ୟକ୍ତି ରହିଛନ୍ତି ସେ କଥା ମଧ୍ୟ ଆମେ ଜାଣିଛେ, ଆଉ 40 ଲକ୍ଷ କଥା କୁହାଯାଉଛି ତାଙ୍କ ପାଇଁ ସେଟା ବଡ଼ ନ ହେଇପାରେ, କିନ୍ତୁ କାହିଁକି ଦେଲେ? ଏ ଯୋଉ ପ୍ରଶ୍ନ ଆସୁଛି, ଜଣେ ବ୍ୟବସାୟୀ, ଯାହା ଆଲୋଚନା ହେଉଛି ଜଣେ ବ୍ୟବସାୟୀ ଅଞ୍ଜୁଙ୍କୁ ଏଇ ଘର ଗିଫ୍ଟ ଦେଇଛନ୍ତି, ତାର କାରଣ କ'ଣ କୁହାଯାଇପାରେ? କ'ଣ ପାଇଁ ତାଙ୍କୁ ଘର ଗିଫ୍ଟ ଦେଇଛନ୍ତି? ଭାରତୀୟ ସେଠି ଯାଇ ନିଜ ପ୍ରେମିକଙ୍କୁ ବିବାହ କରିବେ ସେଥିପାଇଁ ଦେଇଛନ୍ତି, ନା ପଛରେ ଆଉ କିଛି କାରଣ ରହିଛି? ବର୍ତ୍ତମାନ ସୀମା ଆସିଲା ଏବଂ ଅଞ୍ଜୁ ଗଲା, ସେମାନେ ଭାବିଲେ ଆମେ ଗୋଟେ ରିଟର୍ଣ୍ଣ ଗିଫ୍ଟ ପାଇଯାଇଛୁ। ତେଣୁ ଦେଖନ୍ତୁ, ସୀମାକୁ ଯୋଉ ଆଜାଦି ଏଥିରେ ମିଡିଆ ପାଖରେ ଦିଆଯାଇଛି ବା ଡିସ୍କସନ ଓପେନଲି ସେ କରୁଛି, ଅଞ୍ଜୁକୁ ସେଠାରେ ସେଇ ଆଜାଦି ଦିଆଯାଏ ନାହିଁ। ତାକୁ ଯେତେବେଳେ କୋର୍ଟକୁ ନିଆଗଲା, ତାକୁ ଯେତେବେଳେ ନିକାହନାମାକୁ ନିଆଗଲା, ବୁର୍ଖା ପିନ୍ଧିକି ନିଆଗଲା, ତାକୁ ପୋଲିସ ସୁରକ୍ଷା ଭିତରେ ନିଆଗଲା, ଏବଂ ଯେତେବେଳେ ବର୍ତ୍ତମାନ ପୋଲିସ ଯୋଉ ବାର୍ତ୍ତା ଦଉଛି ଏବଂ ତାଙ୍କର ମିଡିଆ ଯୋଉ ବାର୍ତ୍ତା ଦଉଛି ସମ୍ପୂର୍ଣ୍ଣ ଅଲଗା।
ତେଣୁ ବର୍ତ୍ତମାନ ଅଞ୍ଜୁ ସେଠାରେ ସେଫ୍ ଅଛି କି ନାହିଁ ବା ଅଞ୍ଜୁର ବାପା ଯେମିତି ବର୍ତ୍ତମାନ କ୍ଲାରିଫିକେସନ ଦଉଥିଲେ ଯେ ମୋର ତା ସହିତ କୌଣସି ସମ୍ପର୍କ ନାହିଁ, ସେ ମୋ ପାଇଁ ମରିଯାଇଛି, ସେ ଭାରତ ନ ଆସିବା ଭଲ, ତେଣୁ ବର୍ତ୍ତମାନ ତାଙ୍କର ଯୋଉ ବିରକ୍ତି ଭାବରୁ ଜଣାପଡୁଛି ଏ ଝିଅ 3 ବର୍ଷ ଆଗରୁ ଯୋଉ ତଲାକ କଥା କହୁଛି ଅରବିନ୍ଦ ସହିତ କରିଥିଲା ବୋଲି ବର୍ତ୍ତମାନ ସେ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ତାର ପିଲାମାନେ ମଧ୍ୟ କାନ୍ଦିକି କହୁଛନ୍ତି ମା ଆମର ନ ଆସିବା ଭଲ। ତେବେ ଏ କେସରେ ବର୍ତ୍ତମାନ ଯଦି ଅଞ୍ଜୁ ସେଠାରେ ବର୍ତ୍ତମାନ କବଜାରେ ପଡିଛି, ଯେମିତି ଆମେ ଗୋଟେ ସନ୍ଦେହ କରୁଛୁ ଯୋଉ ଆଇଏସ୍ଆଇ ଏଜେଣ୍ଟ ହେଇପାରେ ବା ପଛରେ ଥିବା କୌଣସି ବ୍ରେନ୍ କାମ କରୁଥାଇପାରେ, ତେବେ ଅଞ୍ଜୁ ବର୍ତ୍ତମାନ ପାକିସ୍ତାନରୁ ମୁକୁଳିବା ଗୋଟେ ପ୍ରକାର ମୁସ୍କିଲ ହେଇଯିବ। ଯୋଉ ଗିଫ୍ଟ କଥା ଆପଣ କହୁଛନ୍ତି 40 ଲକ୍ଷ ର ଗିଫ୍ଟ, ଇଟ୍ ମେ ବି ଟ୍ରୁ, ବଟ୍ ୟା ପଛରେ ନିହାତି ଗୋଟେ କୌଣସି ନିହାତି ଗୋଟେ ତଥ୍ୟ ରହିଛି ବା ଗୋଟେ କୌଣସି ସନ୍ଦେହ କରାଯାଉଛି ଯେ ଏଥିରେ ସେମାନେ କୌଣସି ମିସ୍ୟୁଟିଲାଇଜ୍ କରିବେ। କିନ୍ତୁ ପ୍ରଫେସର ବସା, ଆମେ ଯଦି ଦେଖିବା ଯେ ସୀମା ହାଇଦର ଯେତେବେଳେ ଭାରତକୁ ଆସିଲା ସେତେବେଳେ ସଚିନ ଯଦି ତାକୁ ଯୋଉ ନେପାଳରୁ ହଉ ବା ଏଠି ଭାରତରେ ହଉ, ସଚିନ ଯଦି ତାକୁ ତାର ବୟଫ୍ରେଣ୍ଡ ସିଏ ଯଦି ତାକୁ ସାହାଯ୍ୟ କରିନଥାନ୍ତା ତାହେଲେ ସେ ଭାରତରେ ରହିପାରିନଥାନ୍ତା, ଜଲ୍ଦି ଧରା ପଡ଼ିଯାଇଥାନ୍ତା। ତାର କ'ଣ ଆଣ୍ଟି ତାର ଯୋଜନା କ'ଣ ରହିଛି ସେ କଥା ମଧ୍ୟ ପ୍ରଘଟ ହୋଇଯାଇଥାନ୍ତା, ଯେଉଁ ବାବଦରେ ବର୍ତ୍ତମାନ ମାନେ ତଦନ୍ତକାରୀ ଏଜେନ୍ସି ଗୁଡ଼ିକ ତଦନ୍ତ କରୁଛନ୍ତି। ଅଞ୍ଜୁ କ୍ଷେତ୍ରରେ ଯଦି ଦେଖିବା ପାକିସ୍ତାନ ଯାଉ ଯାଉ ଏ ପ୍ରକାରର VVIP ଟ୍ରିଟମେଣ୍ଟ, ଯେଉଁଭଳି ଭାବରେ ଫଟୋସୁଟ୍ ଆମେ ଦେଖୁଛେ ଅତି ବ୍ୟୟବହୁଳ ଫଟୋସୁଟ୍ କରୁଛି, ତା ସହିତ ଯେମିତି ବର୍ତ୍ତମାନ ଚର୍ଚ୍ଚା ହେଉଛି ତାକୁ 40 ଲକ୍ଷର ଘର ଗିଫ୍ଟ ଦିଆଯାଇଛି, ଦାମୀ ଉପହାର ମଧ୍ୟ ଦିଆଯାଉଛି, କ'ଣ କୁହାଯାଇପାରେ ପ୍ରକୃତରେ ତାର ନେଟୱାର୍କ କାହିଁକି ସେ ପାକିସ୍ତାନକୁ ଗଲା? ତାର ନେଟୱାର୍କ ପୂର୍ବରୁ ଏଷ୍ଟାବ୍ଲିଶ ସେ କରିଥିଲା କି, କିଛି ଯୋଜନା ରଖିଥିଲା କି, ଅର୍ଥାତ୍ ଆମ ଦେଶରେ ରହିକି ସେ ସାବୋଟାଜ କରୁନଥିଲା କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଜଣଙ୍କ ମନକୁ ଆନ୍ଦୋଳିତ କରିବ। ନିହାତି ଏହା ଗୋଟେ ପ୍ରକାର ଦେଶ ବିରୋଧୀ କାମ, ତାର କିଛି ଦିନ ପୂର୍ବରୁ ସୀମା କେସ୍ ଏତେ ଜୋରସୋରରେ ମିଡିଆରେ ଚାଲିଛି ଏବଂ ସେ ସମୟରେ ଇଏ ଚାଲିଛି ବା ଏବଂ ତାକୁ ନେଇ ପାକିସ୍ତାନ ବର୍ତ୍ତମାନ ରିଟର୍ନ ଗିଫ୍ଟ ଭାବରେ ୟୁଜ୍ କରିବା। ଏବଂ ଏ କେସ୍ରେ ଆମେ ଦେଖିବା ଯଦି ଆମର ନସରୁଲ୍ଲାକୁ ଦେଖିବା କମ୍ପାରିଜନ ଟୁ ସଚିନ, ସଚିନ ଆକ୍ଚୁଆଲି ଗୋଟେ ମିଡିଲ କ୍ଲାସ ବା ଗୋଟେ ପୁଅର ଫ୍ୟାମିଲିରୁ ଆସିଛି, କିନ୍ତୁ ନସରୁଲ୍ଲା ଗୋଟେ ରିଚ୍ ଫ୍ୟାମିଲିରୁ ଆସିଛି, ତାର 4 ଭାଇ ସମସ୍ତେ ଭଲ ଷ୍ଟାଣ୍ଡାର୍ଡର, ଭଲ ପଇସା ମଧ୍ୟ ଅଛି, ଯାହାକି ନିକା ନାମରେ ସେ ଭୁଲ କରିଛି ମଧ୍ୟ ସେ ମୁଁ 10 ତୋଲା ସୁନା ମଧ୍ୟ ଦେଇଛି ତାକୁ ଯୋଉ ଗିଫ୍ଟ ଦିଅନ୍ତି ତାଙ୍କର ବକିଲ ଦମ୍ପତାୟର, ଏବଂ ସେ ନିକା ଭିତରେ ସେ ଦେଇଛି। କିନ୍ତୁ ବର୍ତ୍ତମାନ ଆପଣ କହୁଛନ୍ତି ଟ୍ୱେଟ୍ କଥା କହୁଛନ୍ତି, ଏହା ପଛରେ ନିହାତି କୌଣସି ସନ୍ଦେହ କରାଯାଇବା ସ୍ୱାଭାବିକ, କାରଣ ଆମେ ଯେମିତି ଏଟିଏସ୍ ଆମର ତାକୁ ଜେରା କଲା ସମୟରେ ମାରାଥନ ଜେରାରେ ଯାହା ଯାହା କଥା ପ୍ରକଟ ହେଲା ସମସ୍ତେ ଆମେ ଜାଣିପାରିଲୁ ଦେଶବାସୀ ଓ ମିଡିଆ, ବଟ୍ ତାଙ୍କର କଣ ହେଲା ଆମେ ବର୍ତ୍ତମାନ ତ ଜାଣିପାରୁ ନାହୁଁ। ତେଣୁ ଅଞ୍ଜୁ କେସ୍ରେ ନିହାତି ଗୋଟେ ଟ୍ରାପ୍ ହେଇଛି, ସେ ଗୋଟେ ପ୍ରକାରରେ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ଯେ ବିଗତ ଦିନରୁ 2-3 ବର୍ଷ ପୂର୍ବରୁ ଯୋଉ 2019-20ରୁ ସେ ପବ୍ଜି ପରେ ମିଡିଆ ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ କରିଥିଲା, ତେବେ ବର୍ତ୍ତମାନ ଯଦି ସିଏ ସତ୍ୟତା ବାହାରକୁ ନ ଆସେ ତେବେ ହୁଏତ ଆଇଏସ୍ଆଇ ୟାକୁ ନେଇ ଗୋଟେ ପ୍ରକାର ଗେମ୍ ଖେଳିବ ଇଣ୍ଡିଆ ସହିତ। ଦୁବାଇ ଲିଙ୍କ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ଅର୍ଥାତ୍ ଗୋଟେ ପୁରା ନେଟୱାର୍କର ସେ ଅଂଶ ବିଶେଷ କି ଅଞ୍ଜୁ କଥା ଯଦି କହିବା? ଦୁବାଇ ଯଦି ଆସିବାଟା ସ୍ୱାଭାବିକ, କାରଣ ପାକିସ୍ତାନରେ ଯାହା ହୁଏ ତାର ଏଡମିନ୍ ହଉଛି ଦୁବାଇ, ଏବଂ ଏଡମିନ୍ର ସର୍ଭର ଯଦି ଦୁବାଇରେ ରହିଲା ତେବେ କ୍ଲାଏଣ୍ଟ ହଉଛି ପାକିସ୍ତାନ, ସେ ବର୍ତ୍ତମାନ ସେଥିରେ ହିଁ ଡ୍ରାଇଭ ହବ। ଆଗରୁ ଯିଏ ବି କେସ୍ ହେଇଛି ଆମେ ଅଞ୍ଜୁ କଥାକୁ ବୋଲି ଠିକ ଆଗକୁ ଯାହା ଘଟଣା ପାକିସ୍ତାନରେ ହୁଏ ତାହା ସେଠାରୁ ଏକ୍ସିଲେଟର ହୁଏ ଆପଣଙ୍କର ଦୁବାଇରେ, ତେଣୁ ବର୍ତ୍ତମାନ ଦୁବାଇ ଲିଙ୍କଟା ମଧ୍ୟ ମେ ବି ଥାଇପାରେ, କାରଣ ଯୋଉ କଣାଗଣା ବର୍ତ୍ତମାନ ଆମେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ପାକିସ୍ତାନ ଯାହା କରିପାରିବନି, ସେମାନେ ଯେମିତି କହୁଛନ୍ତି ତାର ଭିସା ସରିଲା ପରେ 20 ପରେ ମଧ୍ୟ ସେମାନେ ଆଉ 16 ଦିନ କଣ ଏଲାଉ କରିଦେବେ ତାକୁ ରହିବା ପାଇଁ, ଅର୍ଥାତ୍ ସେ ରିଟର୍ନ ଆସିବା ଯଦି ସମ୍ଭବ ହେଇପାରୁନାହିଁ ତେବେ ତାକୁ ନେଇ ହୁଏତ ନସରୁଲ୍ଲା ଦୁବାଇ ବି ଯାଇପାରେ, ୟୁରୋପ ବି ଯାଇପାରେ, ସେ ଅନ୍ୟ କଣ୍ଟ୍ରିକୁ ମଧ୍ୟ ପଳେଇ ଯାଇପାରେ।